ডিওডব্লু হাতরে হাই প্রোফাইল শিক্ষিত ছক চাকরি না রে কোটি কোটি টঙ্কা হড়প হড়প টঙ্কারে বলিউড ফিল্ম সতটি রাজ্যের লম্বি থিলা চাকরি দেবা না রে ঠকের বড় রাকেট আউ এই বড় রাকেটর মাস্টার মাইন্ড থিলা ধরমপাল সিং আউ মামলার পর্দাফাশ হওয়া পরে ধরমপালকু বিহারু গিরফ করেছি ভুবনেশ্বর ইকোনোমিক অফেন্স উইং তবে এমসিএ পাঠ পড়ুথিলা এই শিক্ষিত ছক তার পুরা কলা কারনামা সম্পর্কে জাণিলে আপন বি তা চুপ হেবে ধরমপাল সিং আন্ড টিম খোলিলে অবিকল সরকারি ওয়েবসাইট ভি এক নকলি ওয়েবসাইট যার না থিলা গ্রামীণ রোজগার কল্যাণ সংস্থা এই সংস্থা নাঁরে খোলা যাইথিলা দিল্লি সমেত মুম্বাই ভোপাল এবং ডেরাডুনরে অফিস আউ এই ওয়েবসাইটরে চাকরি নাঁরে দিয়া যাউথিলা বিজ্ঞাপন ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ବିଭିନ୍ନ ଚାକିରି ଜିଲ୍ଲା ତଥା ବ୍ଲକ ସଂଯୋଗ କମ୍ପ୍ୟୁଟର ଅପରେଟର ବ୍ଲକ ସର୍ବେକ୍ଷଣକାରୀ ଇତ୍ୟାଦି ପୋଷ୍ଟ ବାହାରୁଥିଲା ଏବଂ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ଆତ୍ମବିଶ୍ୱାସ ହାସଲ କରିବା ପାଇଁ ସେମାନେ ସଂରକ୍ଷଣ ଏବଂ ରିହାତି ଫି ମଧ୍ୟ ପ୍ରଦାନ କରିଥିଲେ ଯାହା ଏହି ସରକାରୀ କାର୍ଯ୍ୟ ପାଇଁ କରାଯାଇଥାଏ ଆଉ ଏହି ବିଜ୍ଞାପନ ଦେଖି ଚାକିରି ଆବେଦନ କରିବା ବେଳେ ଲକ୍ଷ ଲକ୍ଷ ଆବେଦନକାରୀଙ୍କଠାରୁ ଇଣ୍ଟରଭ୍ୟୁ ଏବଂ ବିଭିନ୍ନ ଫି ବାବଦରେ ହଡପ କରୁଥିଲେ ଟଙ୍କା ସେ ସଂସ୍ଥାର ନାମ ଅଛି ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ତାର ଏକ ୱେବସାଇଟ ଥ୍ରୁ ସେମାନେ ଏଟଲିଷ୍ଟ 17 ଷ୍ଟେଟର ସେ ଜବ୍ ଫ୍ରଡ୍ ସେମାନେ ରନ୍ କରିଥିଲା ତା ଭିତରେ ଆମର ନଟ୍ ଓନ୍ଲି ୱେଷ୍ଟ ବେଙ୍ଗଲ ଇଷ୍ଟର୍ଣ୍ଣ ଏରିଆର ୱେଷ୍ଟ ବେଙ୍ଗଲ ଝାରଖଣ୍ଡ ଛତିଶଗଡ଼ ମଧ୍ୟପ୍ରଦେଶ ଓଡ଼ିଶା ଏଟଲିଷ୍ଟ 17 ଷ୍ଟେଟର ଅପରେଟ କରିଥିଲା ପାଖାପାଖି ଆମେମାନେ ଏବେ ପର୍ଯ୍ୟନ୍ତ ମୋର ଦେନ୍ 6.5 କରୋଡ଼ ଟଙ୍କା ସେମାନେ ଠକେଇ କରିସାରିଛନ୍ତି ମିତ୍ରା ଫାଉଣ୍ଡେସନ ପ୍ରଡକ୍ସନ ହାଉସ୍ ଯେ ମୁମ୍ବାଇର ଅଛି ସେ ଯେ ଫିଲ୍ମ ନିର୍ମାଣ କରୁଛନ୍ତି ଏକ ଦୁଇଟା ଫିଲ୍ମ ସେମାନେ ନିର୍ମାଣ କରୁଛନ୍ତି ସେଠି ଏ ଟଙ୍କାକୁ ବି ମନି ଲଣ୍ଡ୍ରିଂ ପାଇଁ ୟୁଜ୍ କରାଯାଇଥିଲା ଏମିତି ଯେ ଲୋକ ଧରା ପଡ଼ୁଛି ତାର ନାମ ଧର୍ମପାଲ ସିଂ ଅଛି ବେସିକଲି ଗୋପାଳଗଞ୍ଜ ବିହାରର ଲୋକ ବଟ୍ ତାର ଯେ ମେନ୍ ଚଲାଉଛନ୍ତି ଫ୍ରମ୍ ଦିଲ୍ଲୀର ରେଜିଷ୍ଟର୍ଡ଼ କମ୍ପାନୀ ଅଛି ରେଜିଷ୍ଟର୍ଡ଼ ସଂସ୍ଥା ଅଛି ମେନ୍ ମେନ୍ ଅଫିସ୍ ଆମର ମୁମ୍ବାଇ ଭୋପାଳ ଓ ଦେହରାଦୁନ ଅଛି ବିଭିନ୍ନ ଅଗ୍ରଣୀ ଗଣମାଧ୍ୟମରେ ମଧ୍ୟ ଚାକିରି ପାଇଁ ବିଜ୍ଞାପନ ଦେଉଥିଲା ଏହି ସଂସ୍ଥା ଆବେଦନକାରୀଙ୍କ ଅନ୍ଲାଇନ୍ ପରୀକ୍ଷା ଏବଂ ସାକ୍ଷାତକାର ମଧ୍ୟ କରୁଥିଲେ ୱେବସାଇଟ୍ରେ ସେମାନେ ପ୍ରତ୍ୟେକ ପୋଷ୍ଟ ପାଇଁ ସିଲାବସ୍ ଦେଉଥିଲେ ସେମାନଙ୍କ ୱେବସାଇଟ୍ରେ ସେମାନେ ଚାକିରି ଖୋଜୁଥିବା ଲୋକଙ୍କୁ ଚାକିରି ଠକେଇ ବିଷୟରେ ଚେତାବନୀ ମଧ୍ୟ ଦିଅନ୍ତି ଏଭଳି ବିଜ୍ଞାପନ ଦ୍ୱାରା ସମସ୍ତେ ଆକର୍ଷିତ ହୁଅନ୍ତି ସାରା ଦେଶରେ ଲକ୍ଷ ଲକ୍ଷ ବେକାର ଯୁବକ ଏହି ପଦବୀ ପାଇଁ 2020ରୁ ଏହି ୱେବସାଇଟ୍ ଯୋଗେ ଆବେଦନ କରୁଥିଲେ ଆଉ ଆବଶ୍ୟକସ୍ଥଳେ ଆବେଦନ ଶୁଳ୍କ ମଧ୍ୟ ଦେଉଥିଲେ କିନ୍ତୁ ଠିକ୍ ସମୟରେ ଜାଣିଶୁଣି ଆବେଦନକାରୀଙ୍କୁ ରିଜେକ୍ଟ କରି ସେମାନଙ୍କ ଟଙ୍କା ହଡପ କରାଯାଉଥିଲା ତାର ଯେଉଁ ୱେବସାଇଟ୍ ଯେ ଅଛି ତାର ନାମ ଡିଜାଇନ୍ ଏମିତି କରାଯାଇଛି କି ଇଟ୍ ଲୁକ୍ସ ଲାଇକ୍ ଏ ଗଭର୍ଣ୍ଣମେଣ୍ଟ ଜବ୍ ତାର ଆଡଭର୍ଟାଇଜମେଣ୍ଟର ଯେ ଷ୍ଟାଇଲ୍ ପୋଷ୍ଟର ଷ୍ଟାଇଲ୍ ସେମିତି କେମିତି ସାଲେରୀ ଷ୍ଟ୍ରକ୍ଚରର ଷ୍ଟାଇଲ୍ ଇନକ୍ଲୁଡିଂ ଦ ରିଜର୍ଭେସନ୍ ବି ସେମାନେ ଅଫର୍ କରୁଛନ୍ତି ଅର୍ ଡିସ୍ କେମିତି ଯେମିତି ଗଭର୍ଣ୍ଣମେଣ୍ଟର ଯେମିତି କନସେସନ୍ ଦିଆଯାଏ ରିଜର୍ଭ କାଟେଗୋରିକେ ସେମାନେ ବି ତାଙ୍କ ଟ୍ରଷ୍ଟ ଗେନ୍ କରିବା ପାଇଁ ସେମାନେ ଇଏ ମେଥଡ୍ ୟୁଜ୍ କରିଥିଲା ଦେ ୟୁଜ୍ ଟୁ କଣ୍ଡକ୍ଟ ଦ ଏକ୍ଜାମ୍ ଅନ୍ଲାଇନ୍ ଏକ୍ଜାମ୍ ଆଣ୍ଡ ଇଣ୍ଟରଭ୍ୟୁ ଅଲ୍ସୋ ଫାର୍ଷ୍ଟ ଲେଭେଲ୍ ସେକେଣ୍ଡ ଲେଭେଲ୍ ଥାର୍ଡ଼ ଲେଭେଲ୍ ତକ୍ ସେମାନେ ଟଙ୍କା ରେଜିଷ୍ଟ୍ରି ଏକ୍ଜାମ୍ ଇଣ୍ଟରଭ୍ୟୁ ପାଇଁ ଲେବ ତାପରେ ସେମାନେ ତାଙ୍କ ସାଙ୍ଗେ କଥାବାର୍ତ୍ତା ବନ୍ଦ ହେଇଯିବ ତ ଇଏ ବହୁତ ବଡ଼ ରେକେଟ୍ ଅଛି ଏବେ ପର୍ଯ୍ୟନ୍ତ 17 ଷ୍ଟେଟ୍ ଅଛି ମୋତେ ଲାଗୁଛି ଆମେ ଆମର ଅନୁସନ୍ଧାନ ଆଉ ବେଶୀ ଯାଇପାରିବୁ ବର୍ତ୍ତମାନ ସୁଦ୍ଧା 6.6 କୋଟି ଟଙ୍କାର ମନି ଲଣ୍ଡ୍ରିଂ କାରବାର ଅନୁସନ୍ଧାନ କରିଛି ଇଓଡବ୍ଲ୍ୟୁ ଆଉ ଏହି ଠକେଇ ଟଙ୍କାରେ ଅଭିଯୁକ୍ତ ମରାଠୀ ଆକ୍ଟରଙ୍କୁ ନେଇ ଏକ ହିନ୍ଦୀ ସିନେମା ପ୍ରସ୍ତୁତ କରୁଥିବା ନେଇ ସୂଚନା ମଧ୍ୟ ଆସୁଛି ଅଭିଯୁକ୍ତକୁ ଗିରଫ ପରେ ତାଙ୍କୁ 16/2/2023 ମାନ୍ୟବର ଜୁଡିସିଆଲ ମାଜିଷ୍ଟ୍ରେଟ୍ ଗୋପାଳଗଞ୍ଜଙ୍କ ନିକଟରେ ହାଜର କରାଯାଇଥିଲା ଏବଂ ପରେ ଅଭିଯୁକ୍ତଙ୍କୁ ଅଦାଲତରେ ଉତ୍ପାଦନ ପାଇଁ 5 ଦିନର ଟ୍ରାନ୍ଜିଟ୍ ରିମାଣ୍ଡରେ ନିଆଯାଇଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍